ମାଲକାନଗିରି ଅଞ୍ଚଳରେ ପୁଷ୍ପା ଟୁର କଟ୍ ଆଣ୍ଡ ଟେକ୍। ମାଲକାନଗିରି ଜଙ୍ଗଲରେ ଲାଲ ଚନ୍ଦନ କାଠର ଚୋରା କାରବାର। ରାଜ କରିବେ ଚୋରା ଚନ୍ଦନ କାଠର ମାଷ୍ଟର ମାଇଣ୍ଡ ଅଲୁ ଅର୍ଜୁନ। ମାଲକାନଗିରି ସୁଟିଂ ହେଉଛି ସୁପରହିଟ୍ ସାଉଥ୍ ମୁଭି ପୁଷ୍ପା ଟୁ। ମାଲକାନଗିରି ଆନ୍ଧ୍ର ସୀମାନ୍ତ ପୋଲେରୁ ଓ ମୋତୁ ଗିଡ଼ମେ ନଈକୂଳରେ ପହଞ୍ଚି ସାରିଛି ସିନେମା ସେଟଅପ୍। ପ୍ରଥମ ଭାଗ ଭଳି ଅଧିକାଂଶ ଦୃଶ୍ୟ ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ସୁଟ୍ କରାଯିବ। ଏଥିପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଟିମ୍ ମାଲକାନଗିରିରେ ପହଞ୍ଚି ସାରିଛନ୍ତି। ସୂଚନା ଅନୁଯାୟୀ ପୁଷ୍ପା ଚଳଚ୍ଚିତ୍ରର ପ୍ରଥମ ଭାଗର କିଛି ଦୃଶ୍ୟ ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସୁଟିଂ ହୋଇଥିଲା। ଚନ୍ଦନ କାଠ ଚୋରାଚାଲାଣ ଉପରେ ଆଧାରିତ ଏହି ଚଳଚ୍ଚିତ୍ରର ଦ୍ୱିତୀୟ ଭାଗକୁ ମଧ୍ୟ ଅଧିକ ରୋମାଞ୍ଚକର କରିବା ପାଇଁ ପୁଣି ଜଙ୍ଗଲ ଝରଣା ପାହାଡ଼ରେ ସୁଟିଂ କରିବାକୁ ପ୍ରଯୋଜନା ସଂସ୍ଥା ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମାଲକାନଗିରିରେ ଆସି ପହଞ୍ଚିଛି ଚନ୍ଦନ କାଠ ଏବଂ ମାଲକାନଗିରି ଆସିବେ ଅଲୁ ଅର୍ଜୁନ। ଏଥିପାଇଁ ମାଲକାନଗିରିରେ ମଧ୍ୟ ଅଲୁଙ୍କୁ ଦେଖିବା ପାଇଁ ଦର୍ଶକଙ୍କ କ୍ରେଜ୍ ରହିଛି। ସେଥିପାଇଁ ସ୍ୱାଭିମାନ ଅଞ୍ଚଳରେ ଅଲୁଙ୍କୁ ସୁରକ୍ଷା ଦେବାକୁ ପୋଲିସ ଛାଉଣି ହୋଇ ରହିଛି। ପ୍ରଡକ୍ସନ ହାଉସ୍ରୁ ଲୋକେସନ ଦେଖି ଫେରିବା ପରେ ଏବେ ସୁଟିଂ ପାଇଁ ଆବଶ୍ୟକୀୟ ସାମଗ୍ରୀ ଲୋକେସନରେ ରଖାଯାଉଛି। ଲାଲ ଚନ୍ଦନ କାଠ ଭଳି ଦେଖାଯାଉଥିବା ଫାଇବର ବା ଅନ୍ୟ ଏକ କୌଣସି ଧାତୁରେ ତିଆରି ଜିନିଷ ଅବିକଳ ଚନ୍ଦନ କାଠ ଭଳି ହିଁ ଦେଖାଯାଉଛି। ଏପଟେ ପୋଲିସ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶକଙ୍କୁ ନୂଆ ଅନୁଭୂତି ଦେବା ନିମନ୍ତେ ନୂଆ ସ୍ଥାନରେ ସୁଟିଂ ପାଇଁ ପ୍ରଯୋଜନା ସଂସ୍ଥା ପ୍ରାଥମିକତା ଦେଇ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଝୁଲା ପୋଲ ସ୍ପିଲୱେ ପୋଲ ସହ ସପ୍ତଧାରା ନଦୀ ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥିଲା। ଏଠାକାର ପ୍ରାକୃତିକ ପରିବେଶ କାହାଣୀର ଆବଶ୍ୟକତା ସହ ମେଳ ଖାଉଥିବାରୁ ସୁଟିଂ ପୂର୍ବରୁ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ ଯାହାର ନାଁ ହେଲା ଆର୍ଗସ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।